ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍ରେ। ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର ୟୁଟ୍ୟୁବ୍ ଖୋଲିବାରେ 5ରୁ 6 ମାସ ହେଇଯିବ। ମୁଁ ୟୁଟ୍ୟୁବ୍ରେ ଅଧିକାଂଶ ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରିଛି। ଲଙ୍ଗ୍ ଭିଡ଼ିଓ ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ ନିହାତି ଜଣେଇବେ। ଅଲଗା ୟୁଟ୍ୟୁବର ମାନଙ୍କୁ ଦେଖିକି ମୋର ଗୋଟେ ଇଚ୍ଛା ଥିଲା କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରିବାରେ। ତ କରୁଛି ଭିଡ଼ିଓ, ଜାଣିନି କେବେ କ'ଣ ହେବ, କିନ୍ତୁ ଭିଡ଼ିଓ ତ ଅପଲୋଡ଼ କରୁଛି। ଆପଣମାନଙ୍କୁ କେଉଁ ଉପରେ ଭିଡ଼ିଓ ଦରକାର, ଆପଣ ମୋତେ ଜଣାଇଲେ ମୁଁ ସେଇ ଉପରେ ଭିଡ଼ିଓ ଆଣିବି। ଆପଣମାନଙ୍କୁ ଯାହା ବି ଜାଣିବାର ଅଛି, ମୋତେ କମେଣ୍ଟରେ ପଚାରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ମୋର ୟୁଟ୍ୟୁବ୍ ବିଷୟରେ ବେଶୀ କିଛି ଆଇଡ଼ିଆ ନାହିଁ। ଯେତିକି ଯାହା ଜାଣିଛି, ଭିଡ଼ିଓ ଅପଲୋଡ଼ କରୁଛି। କେଉଁଠି କ'ଣ ଭୁଲ ହେଉଛି, କ'ଣ ହେଉଛି, ଆପଣମାନେ ସେଇଟା ବି ମୋତେ ଜଣାଇ ପାରିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ମୋ ଭଳିଆ କି ୟୁଟ୍ୟୁବର ହେବା ପାଇଁ, ଭିଡ଼ିଓ ପୋଷ୍ଟ କରିବେ, ବ୍ଲଗ୍ ବନେଇବେ, ତ ଆପଣମାନେ ଆରାମସେ କରିପାରିବେ। କାହା କଥା ଶୁଣିବାର ନାହିଁ। ବାହାର ଲୋକ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତ ବାହାର ଲୋକଙ୍କ କଥାକୁ ଆଦୌ ବି ଶୁଣନ୍ତୁ ନାହିଁ। ଯେଉଁଟାରେ ନିଜକୁ ଖୁସି ଲାଗୁଛି, ନିଜ ଲାଇଫ୍ ନିଜ ଖୁସିରେ ଏନ୍ଜୟ କରିବା ଦରକାର। ଘର ଲୋକଙ୍କ ସପୋର୍ଟ ରହିବା ଦରକାର। ଘର ଲୋକଙ୍କ ସପୋର୍ଟ ବି ଯଦି ନ ରହୁଛି, ତାହେଲେ ଆପଣ କାମ କରିଚାଲନ୍ତୁ। ନିହାତି ଦିନେ ନା ଦିନେ ଆପଣଙ୍କୁ ସମସ୍ତେ ସପୋର୍ଟ କରିବେ। ଆଉ ଗୋଟେ କଥା ମୋତେ ଟିକେ ମନ ଦୁଃଖ ଲାଗିଲା କି ଜଣେ ଜଣେ ଅଛନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି ଦିନେ 2 ଦିନ ପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କିଛି ନାହିଁ, ମୁଁ ଭାବୁଛି କି ଯେଉଁମାନେ ବି ସବୁ ନ୍ୟୁ ୟୁଟ୍ୟୁବର ଅଛନ୍ତି, ତାଙ୍କ ସହିତ ବି ଏମିତି କିଛି ହେଉଥିବ। ତ ମୁଁ ତ ମୋର ଭିଡ଼ିଓ ଡେଲି ଅପଲୋଡ଼ କରି ଚାଲିଛି। ଯେଉଁଦିନ ଯାହା ହେବାର ଥିବ ହେବ, ଯେଉଁଦିନ ଭାଗ୍ୟରେ ଯାହା ଥିବ, ଫଳ ଦିନେ ନା ଦିନେ ନିହାତି ମିଳିବ। କେବେ ବି ଫଳକୁ ଆଶା କରନ୍ତୁ ନାହିଁ, କର୍ମ କରି ଚାଲନ୍ତୁ। ଦିନେ ନା ଦିନେ ଭଗବାନ ଆପଣଙ୍କୁ ଆପଣଙ୍କ କର୍ମର ଫଳ ଦେବେ। ଆଉ ଏମିତି କିଛି ଭିଡ଼ିଓ ବନାନ୍ତୁ, ଯେଉଁଥିରେ କି ଆପଣଙ୍କୁ କେହି କିଛି ଖରାପ କହିପାରିବେନି। ଜଣେ ଝିଅ, ଗୋଟେ ଝିଅ ହିସାବରେ ରହିକି ଭିଡ଼ିଓ ବନେଇଲେ ବହୁତ ଭଲ ହେବ। ବୋହୂ ବୋହୂ ହିସାବରେ ରହିକି ଭିଡ଼ିଓ ବନେଇଲେ ତାକୁ କ'ଣ ପାଇଁ କିଏ ଖରାପ କମେଣ୍ଟ କରିବେ? ତ ସେମିତି କିଛି ନାହିଁ। ନିଜେ ଯଦି ଠିକ୍ ଥିବ, ତାହେଲେ ଅନ୍ୟ କେହି କହିଦେଲେ ଆମେ ଖରାପ ହେଇଯିବାନି। ଆଉ ଆପଣମାନଙ୍କର ସପୋର୍ଟ ପାଇଁ ମୋର ଏବେ 150+ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ଆଉ ଆଶା ବି ଅଛି କି ଆଗକୁ ଆପଣମାନେ ମୋତେ ସପୋର୍ଟ କରିବେ। ଆଗକୁ ଯଦି ଆପଣମାନେ ମୋତେ ସପୋର୍ଟ କରନ୍ତି, ତାହେଲେ ମୁଁ ଆହୁରି ଆଗକୁ ଯାଇପାରିବି, ଅଲଗା ୟୁଟ୍ୟୁବରମାନଙ୍କ ଭଳି ଭଲ ପାଇବା ପାଇପାରିବି। ନିଜ ଖୁସି ପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରୁଛି, ଟିକେ ଟିକେ ଛୋଟ ମୋଟ ରିଲ୍ସ କରିଦେଉଛି। ତ ଆପଣମାନେ ମୋତେ କମେଣ୍ଟରେ କହିବେ କେଉଁ ଉପରେ ଭିଡ଼ିଓ ଆଣିବାର ଅଛି, ମୁଁ ନିହାତି ଆଣିବି, ଆଣିବାକୁ ଚେଷ୍ଟା କରିବି। ଆଗକୁ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କ୍ୟାମେରା ସାମ୍ନାରେ ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ଟିକେ ଟିକେ ନର୍ଭସ୍ ଲାଗୁଛି, ସେଥିପାଇଁ ମୁଁ ବେଶୀ କିଛି କହିପାରୁନି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋର 150+ ସବସ୍କ୍ରାଇବର କମ୍ପ୍ଲିଟ୍ କରିଛନ୍ତି। ବାହାର ଲୋକ କିଏ କ'ଣ କହିବେ, ସେ କଥା ତ ମୁଁ ଜାଣିନି। କିଏ କ'ଣ କହିଲେ ବି ସେ କଥାକୁ ଆମେ ଧରିବା ନାହିଁ, କାରଣ ବାହାର ଲୋକ କେହି କ'ଣ କହିଦେଲେ ଆମେ ସେଇଟା ହେଇଯିବାନି। ତ ବାହାର ଲୋକଙ୍କ କଥାକୁ ସବୁବେଳେ ଇଗ୍ନୋର କରିବା ଶିଖନ୍ତୁ। ବାହାର ଲୋକ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତ ତାଙ୍କ କଥାକୁ ମାଇଣ୍ଡରୁ ହଟେଇ ଦେବେ। ଯୋଉଟା ଖୁସି ଲାଗୁଛି, ତମେ ସେଇଟା କରିବାକୁ ଚେଷ୍ଟା କର। ଯୋଉଟା ତମ ଘର ଲୋକ ଚାହୁଁଛନ୍ତି, ଘର ଲୋକ ଯୋଉଟାରେ ସପୋର୍ଟ କରୁଛନ୍ତି, ସେଇ କାମଟା ହିଁ କରନ୍ତୁ। ଦିନେ ନା ଦିନେ ନିହାତି ଆଗକୁ ଯିବେ। ଏଇଟା ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ବ୍ଲଗ୍, କ୍ୟାମେରା ସାମ୍ନାରେ ଯେହେତୁ ମୋର ଏଇଟା ଫାଷ୍ଟ ଭିଡ଼ିଓ, ତ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲେ ଆପଣଙ୍କୁ ଭଲ ଲାଗିବନି ଦେଖିବାକୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।